ନମସ୍କାର ମୋ ନାଁ ମେଘମାଳା ପଣ୍ଡା ମୁଁ ଭବାନୀପାଟଣା ଜିଲ୍ଲା କଳାହାଣ୍ଡିରୁ ଆସିଅଛି ମୁଁ ଦୃଷ୍ଟିହୀନ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷୟତ୍ରୀ ଅଛି ଜନ୍ମରୁ ଦୃଷ୍ଟିହୀନ ମୋ ବଡ଼ବାପା ଯେତେବେଳେ ଚୁଟକି ମାରିକି ମୋତେ ଦେଖିଲେ ଯେ ମୋତେ ଦେଖାଯାଉନି ତାପରେ ବାପାଙ୍କୁ କହିଲେ ଏ ଝିଅକୁ ଦେଖାଯାଉନି ବାପା କହିଲେ ହଉ ଠିକ୍ ଅଛି ଦେଖେଇବା ଯେତେ ସବୁ ଡକ୍ଟରକୁ ଦେଖେଇଲେ ସାର୍ କୌଣସି ଡକ୍ଟର ବି ମାନେ ମନା କଲେ ସମସ୍ତେ ଯେ ବାପା ମାଆ ଚାହୁଁଥିଲେ ଯେ ମାଆଙ୍କ ଗୋଟେ ଆଖି ବାପାଙ୍କ ଗୋଟେ ଆଖି ଦୁଇ ଜଣଙ୍କର ଗୋଟେ ଗୋଟେ ଆଖି ଦେବାକୁ ଚାହୁଁଥିଲେ କିନ୍ତୁ ଡକ୍ଟର ମନା କଲେ ଆଉ ଆପଣଙ୍କର ଆଖି ଦେବାକୁ ପଡ଼ିବନି ଆଉ ଅପରେସନ୍ କରିଦେଇଥିଲେ ତ ମୁଁ କରିଥାନ୍ତି କିନ୍ତୁ ଆଉ ହେଇପାରିବ ଛଅ ବର୍ଷରେ ମୁଁ ସଙ୍ଗୀତ ଶିଖିଲି ସାର୍ ସାନ୍ତ୍ୱନା ପୁରସ୍କାର ବି ମୁଁ ଛଅ ବର୍ଷରେ ପାଇଛି ଆଉ ମାଆ ବି ଚାହୁଁଥିଲେ ବାପା ବି ଚାହୁଁଥିଲେ ବିଶେଷ କରି ବାପା ବାପାଙ୍କର ବହୁତ ଆଗ୍ରହ ଯେ ମୋ ଝିଅ ଗୀତ ଗାଇବ ସାରା ଦୁନିଆକୁ ଦେଖେଇବ ଗୀତ ପ୍ରତି ମୋତେ ବହୁତ ଆଗ୍ରହ ହେଲା କାହିଁକିନା ସମସ୍ତେ ଯେତେବେଳେ ଲତା ମଙ୍ଗେସ୍କରଙ୍କ ଗୀତ ମୁଁ ଶୁଣିଲି ଲତା ମଙ୍ଗେସ୍କର ଗୀତ ଯେଉଁ ହିନ୍ଦୀ ଭଜନ ହିନ୍ଦୀ ଫିଲ୍ମ ଗୀତ ତାଙ୍କ ଗୀତରୁ ମୋତେ ବହୁତ ଆଗ୍ରହ ହେଲା ଯେ ସମସ୍ତଙ୍କ ଗୀତ ଯେମିତିକି ମୁଁ ଶୁଣେଇକି ସମସ୍ତଙ୍କୁ ଖୁସି କରିପାରିବି ଯେତେବେଳେ ଆମ ଘରେ ବହୁତ କଷ୍ଟ ଥିଲା ବାପା ଥିଲା ସମୟରେ ବାପା ଥିଲା ସମୟରେ ଆମେ ମାନେ ଖାଇବାକୁ ମୋତେ ପାଉନଥିଲୁ ଆମେ ମାନେ ଭାତ ଥିଲା କିନ୍ତୁ ତା ଜାଗାରେ ଆମେ ମାନେ ଡାଲି ବି ଆମେ ପାଉନଥିଲୁ ମୋତେ ଯେତେବେଳେ ଭୋକ ହେଲା ମୁଁ ଖାଲି ପାଣି ସାଙ୍ଗରେ ଲୁଣ ପାଣି ସାଙ୍ଗରେ ମୁଁ ଭାତ ଖାଇଛି ସେ ଭାତ ଖାଇକି ସାର୍ ମୁଁ ଆଜି ଏତେ ବଡ଼ ହୋଇପାରିଛି ମୋ ବଡ଼ ଭାଇ ମୋ ଭଉଣୀ ସମସ୍ତେ ମୋତେ ସାହାଯ୍ୟ କରନ୍ତି ସାନ ଭାଇ ବି ମୋତେ ସାଇକେଲରେ ନେବା ଆଣିବା କରେ ବଡ଼ ଭାଇ ମୋତେ ସାଇକେଲରେ ନେବା ଆଣିବା କରୁଥିଲେ ଛୋଟବେଳେ ଏବେ ସିନା ସାର୍ ଗାଡ଼ି ହେଲା କିନ୍ତୁ ଆଗରୁ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋତେ ଗାଡ଼ିରେ ସାଇକେଲରେ ସମସ୍ତେ ନିଆ ଆଣିବା କରୁଥିଲେ ସାର୍ ଆଉ ପଞ୍ଚମ କ୍ଲାସ୍ ଯାଏଁ ମୁଁ ଘରୁ ଯାଆସ କଲି ତାପରେ ଯେତେବେଳେ ମୁଁ ଷଷ୍ଠ ପଢ଼ିଲି ସେତେବେଳେ ହଷ୍ଟେଲରେ ରହିଲି ସେତେବେଳେ ବାପା ବହୁତ କଷ୍ଟ ପାଇଲେ ସବୁ ପ୍ରୋବ୍ଲେମ୍ ସବୁ ଅଭାବ ହେଲାରୁ ବାବାଙ୍କର ବି ହାର୍ଟ ଆଟାକ୍ ବାହାରିକି ବାପାଙ୍କର ଡେଥ୍ ହୋଇଗଲା ସାର୍ 2001 ସନ୍ନ୍ୟାସୀ ସାର୍ ଜଣେ ଅଛନ୍ତି ସେ ବହୁତ ସାହାଯ୍ୟ କରନ୍ତି ସମସ୍ତଙ୍କୁ ମୁଁ ତାଙ୍କ ନମ୍ବର ମୁଁ ପାଇପାରୁନଥିଲି ମୋତେ ଗୋଟେ ଭାଇ କହିଲା ଭାଇ ଜଣେ କହିଲା ମୋତେ ଯେ ତାଙ୍କ ନମ୍ବର ତୁ ନେଇଆ ସାର୍ଙ୍କୁ ମୁଁ ଦିନେ ଫୋନ୍ କଲି ସାର୍ ମୋତେ ଆପଣଙ୍କର ସାହାଯ୍ୟ ଦରକାର ଆଉ ଯେମିତି ହେଲେ ମୋତେ ଗୋଟେ ପରମାନେଣ୍ଟ ଟିଚର୍ ହିସାବରେ ମୁଁ ରହିପାରିବି ମୁଁ 4000 ଟଙ୍କା ମୋତେ କ'ଣ କରିପାରିବି 4000 ଟଙ୍କା ତ ସାର୍ ମୋର ଅଟୋ ଖର୍ଚ୍ଚରେ ପଡ଼ୁଛି ଭାଇ ଭଉଣୀ ମୋତେ କେତେ ସାହାଯ୍ୟ କରିପାରିବେ ମୁଁ କହିଲି ସାର୍ଙ୍କୁ ଯେ ସାର୍ ମୁଁ ଆପଣଙ୍କୁ ଟିକିଏ ଦେଖା କରିବା ପାଇଁ ଆସିବି ସାର୍ କହିଲେ ଆରେ ତୁ କ'ଣ ପାଇଁ ଦେଖା କରିବା ପାଇଁ ଆସିବୁ ମୁଁ ତ ଭବାନୀପାଟଣା ଆସୁଛି ଭବାନୀପାଟଣା ଆସିକି ସାର୍ ମୁଁ ଗୀତ ଶୁଣିକି ବହୁତ ଆଗ୍ରହ ହୋଇଗଲେ ମୁଁ ଭବାନୀପାଟଣା ଯାଇଥିଲି ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବରେ ସେତେବେଳେ ମୁଁ ଇରିଗେସନ୍ ଆଇବିରେ ଥିଲାବେଳେ ଶ୍ରଦ୍ଧା ମେଘମାଳା ପଣ୍ଡା ସେ ଆସିକି ମୋତେ ଦେଖା କରିଥିଲେ ଏବଂ ତାଙ୍କର ସବୁ ସମସ୍ୟା ବିଷୟରେ କହିଥିଲେ ସେ ଜନ୍ମରୁ ଦୃଷ୍ଟିହୀନ ତାଙ୍କର ବାବା ତାଙ୍କ ଯେତେବେଳେ ଅଳ୍ପ ବୟସ ହୋଇଥିଲା ହାଇସ୍କୁଲରେ ପଢ଼ୁଥିଲା ବେଳେ ତାଙ୍କ ବାବା ଏକ୍ସପାୟର୍ କରିଗଲେ ତାପରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଷ୍ଟ୍ରଗଲ୍ କରିକି ତାଙ୍କ ନିଜର ଅଧ୍ୟବସାୟ ବଳରେ ବହୁ ଅଭାବ ସତ୍ତ୍ୱେ ଇଭନ୍ ଦିନ ଦିନ ଉପାସ ବି ରହିଛନ୍ତି ବହୁ ଅଭାବ ଅସୁବିଧା ସତ୍ତ୍ୱେ ସେ ସଙ୍ଗୀତ କଳା ପରିଷଦ ଲକ୍ଷ୍ନୌରୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସ୍ନାତକ ଶିକ୍ଷା ହାସଲ କରିବା ପରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ଚଣ୍ଡିଗଡ଼ରୁ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ସେ ସ୍ନାତକ ଶିକ୍ଷା ହାସଲ କରିଛନ୍ତି ଏବେ ତ ଶିକ୍ଷୟତ୍ରୀ ଅଛି ଆଗକୁ ଆହୁରି ପର୍ମାନେଣ୍ଟ ହୋଇଯାଉ ଆଉ ମୋର ଇଚ୍ଛା ଗୋଟେ ଅଛି ସମସ୍ତଙ୍କୁ ଯେମିତି ମୋ ଗୀତ ସମସ୍ତଙ୍କୁ ମୁଁ ଯେମିତି ଶୁଣେଇ ପାରିବି ମୋ ସ୍ମୃତି ସମସ୍ତେ ଯେମିତିକି ମନେ ରଖିଥିବି ସିଡ଼ି ଗୋଟେ ମୋତେ କରିବା ପାଇଁ ବହୁତ ଇଚ୍ଛା ଆସୁଛି ସେ ପିଲାମାନଙ୍କ ପାଇଁ ସୁବିଧା ମାନେ ସାର୍
ଅସୁବିଧା ଅଛି, ସେମାନେ କିଛି ବୁଝୁନାହାନ୍ତି, ହାରମୋନିୟମ୍ଟେ ନାହିଁ ତାଙ୍କ ପାଖରେ, ଭଲ ହାରମୋନିୟମ୍ଟେ ନାହିଁ, ଭଲ ହାରମୋନିୟମ୍ଟେ ଦରକାର, ଗଭର୍ଣ୍ଣମେଣ୍ଟ ଏତିକି ବି ଟିକେ ସାହାଯ୍ୟ କରିପାରୁନି। ସେ ହାରମୋନିୟମ୍ଟା ଯେତେବେଳେ ମୁଁ ଫିଙ୍ଗରିଂ କରୁଛି ସାର୍, ପୁରା ସବୁ ଦବିଗଲାଣି, କେଉଁଟା ଖସିଗଲାଣି, କେଉଁଟା ମାନେ ତା ସ୍କେଲ୍ ଆଉ କିଛି ନାହିଁ, ଆମେ ଯେତେ କଷ୍ଟରେ ବଜାଉଛୁ ଆମେ କହିପାରିବୁନି ସେଟା। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେତେ ଅଭାବ ଅସୁବିଧାରେ ସମସ୍ତେ ଥିଲେ ମଧ୍ୟ, କେବେ ବି ଆପଣ କେହି ବି କେବେ ବି କେତେବେଳେ ବି ହାର ମାନିବା କଥା ନୁହଁ। ଜୀବନକୁ ଯେମିତି ସମସ୍ତେ ଜଳାଞ୍ଜଳି ଦେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବାକୁ। ଗପ ଧା ସା ଧା ଗପ ଗପ ଧା ଗପ ଗରେ ସା।